ପିଲାମାନେ ଆସ ଆଜି ଆମେ ସଂଖ୍ୟା ରେଖାରେ କିପରି ଆମେ ଯୋଗ ଏବଂ ବିଯୋଗ କରିବା ଆମେ ଦେଖିବା। ତ ପ୍ରଶ୍ନ ଘରେ ପ୍ରଥମେ 798ରୁ 345 କିପରି ଆମେ ବିଯୋଗ କରିବା ଜାଣିବା। 798ରୁ 345 ବିଯୋଗ କରିବା ପାଇଁ ପ୍ରଥମେ ଆମେ 798ରୁ ବାମ ପାର୍ଶ୍ୱକୁ 300 ଯିବା, ତାପରେ ଆମେ 498ରେ ପହଞ୍ଚିବା, ପୁଣି 40 ଯିବା ବାମ ପାର୍ଶ୍ୱକୁ ଏବଂ 458ରେ ପହଞ୍ଚିବା, ପୁଣି 5 ବାମ ପାର୍ଶ୍ୱକୁ ଗଲେ ଆମେ 453ରେ ପହଞ୍ଚିବା। ଏହିପରି ଭାବରେ ଆମେ 340 ଏବଂ 5 345 ଆମେ ବାମ ପାର୍ଶ୍ୱକୁ ଗଲେ। ତ 798ରୁ ଆମେ 345 ବିଯୋଗ କଲେ ବିଯୋଗ ଫଳ 453 ହେବ। ଠିକ୍ ସେହିପରି ଆମେ ଯଦି ଯୋଗ କରିବା 375କୁ 637 ତାହେଲେ ଆମକୁ 0 ଠାରୁ ପ୍ରଥମେ 375 ଡାହାଣ ପାର୍ଶ୍ୱକୁ ଯିବାକୁ ପଡ଼ିବ। ଯେତେବେଳେ ଆମେ 375 ପହଞ୍ଚିବା ତାପରେ 375ରୁ ଆମେ ପ୍ରଥମେ 600 ଡାହାଣ ପାର୍ଶ୍ୱକୁ ଯିବାକୁ ପଡ଼ିବ, ତାପରେ 975ରେ ଆମେ ପହଞ୍ଚିବା। 975ରେ ପହଞ୍ଚିଲା ପରେ ପୁଣି 30 ଡାହାଣ ପାର୍ଶ୍ୱକୁ ଯିବା, ଆମେ 1005ରେ ପହଞ୍ଚିବା, ପୁଣି ଆମେ 7 ଡାହାଣ ପାର୍ଶ୍ୱକୁ ଗଲେ ଆମେ 1012 ବା 1012ରେ ଆମେ ପହଞ୍ଚିବା। ତାହେଲେ 375 ଏବଂ 637ର ଯୋଗଫଳ ଆମେ 1012 ଆମେ ପାଇବା ସଂଖ୍ୟା ରେଖାରୁ। ଏହିପରି ଭାବରେ ଆମେ ସଂଖ୍ୟା ରେଖାରେ ଆମେ ଯୋଗ ଏବଂ ବିଯୋଗ କରିପାରିବା।